ଶୁଣାଯାଏ ରାମ ରାଜ୍ୟରେ ପ୍ରତ୍ୟେକ ମଣିଷ ସୁଖ ଓ ଆନନ୍ଦରେ ରହୁଥିଲେ। ହେଲେ କଳିଯୁଗରେ ରାମ ରାଜ୍ୟର କଳ୍ପନା କରିବା ଅବାନ୍ତର କଥା। ବଡ଼ ଭାଇ ରାମ ହେଲେ ସାନ ଭାଇ ନିଶ୍ଚୟ ଭରତ ବା ଲକ୍ଷ୍ମଣ ହୋଇପାରିବ। କିନ୍ତୁ ଆଜିକାଲି ତ ବଡ଼ ଭାଇ ରାବଣ ଭଳି ଓ ସାନ ଭାଇ କୁମ୍ଭକର୍ଣ୍ଣ ଭଳି ହୋଇଯାଉଛନ୍ତି। ମଣିଷ ଅନ୍ୟ ଲୋକଙ୍କୁ ପ୍ରେମ କରେ, ହେଲେ ନିଜ ଭାଇ ସହିତ ନୁହେଁ। ପଇସା ପାଇଁ ହେଉ ଅଥବା ଅନ୍ୟ କୌଣସି ସ୍ୱାର୍ଥ ଯୋଗୁଁ ହେଉ, ଏପରିକି ବିନା କାରଣରେ ବି ମଣିଷ ଭାଇ ଭାଇଙ୍କ ମଧ୍ୟରେ ବୈର ଭାବ ଠିଆ କରିଦିଏ। ଅନ୍ୟ ବାହାର ଲୋକଙ୍କୁ ଭାଗ ଦିଏ, ହେଲେ ନିଜ ଭାଇଙ୍କୁ ତାହା ଦିଏ ନାହିଁ। ଭାଇ ବିରୁଦ୍ଧରେ ମୋକଦ୍ଦମା ଦାୟର କରି ନାନା ପ୍ରକାର ହୀନସ୍ତା କରିବାକୁ ଆଜିକାଲିର ବଡ଼ ଭାଇମାନେ ପଛାନ୍ତି ନାହିଁ। ଯିଏ ଭାଇ ସହିତ କପଟ କରେ, ଯିଏ ଭାଇଠାରେ ଭଗବାନଙ୍କୁ ଦେଖେ ନାହିଁ, ସେ ଭଗବାନଙ୍କୁ ଭକ୍ତି କରି ପୂଜାପାଠ କରି କିଛି ଲାଭ ନାହିଁ।